ମୁଁ ବିଶ୍ୱନାଥ ଦାସ, ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବିଶ୍ୱାୟନକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଓଡ଼ିଶାରେ ଶେଷ ହେବାକୁ ଯାଉଛି ନବୀନ ଶାସନ। ଚଳିତ ବର୍ଷ ମେ ମାସ 12 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ, ଯାହା ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ସେ ଦିଲ୍ଲୀର ନିର୍ବାଚିତ ସରକାରକୁ ସମସ୍ତ ପ୍ରଶାସନିକ କ୍ଷମତା ଦେଇଥିଲେ ଯେ ଦିଲ୍ଲୀର ସରକାର ଚାହିଁଲେ କୌଣସି ନିଯୁକ୍ତି ହେଉ କିମ୍ବା କୌଣସି ବଦଳି ହେଉ, ତାହା ସେ କରିପାରିବ। ତାପରେ ମଇ ମାସ 18 ତାରିଖରେ ସମର ଭ୍ୟାକେସନ୍ ବା ଖରା ଛୁଟି ହୋଇଗଲା ଏବଂ ଠିକ୍ ତା ପରଦିନ 19 ତାରିଖ ଦିନ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଲୋକସଭାରେ ଏକ ଅଧ୍ୟାଦେଶ ଆଣି ଯେଉଁ 5 ଜଣି ସାମ୍ବିଧାନିକ ଖଣ୍ଡପୀଠ ଯାହା ରାୟ ଦେଇଥିଲେ ତା ବିରୁଦ୍ଧରେ ଅଧ୍ୟାଦେଶ ଆଣିଥିଲେ। ଏହି ଅଧ୍ୟାଦେଶ ଆଣିବା ହିଁ ଏକ ବେସାମ୍ବିଧାନିକ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ କାର୍ଯ୍ୟ ଥିଲା। ଏକ ବିଡ଼ମ୍ବନାର କଥା, ଦେଶର ସଂଘୀୟ ଶାସନ ବ୍ୟବସ୍ଥାରେ ନିର୍ବାଚିତ ସରକାର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ଏବଂ ଅମଲାତନ୍ତ୍ର ନିର୍ବାଚିତ ସରକାର ପାଖରେ ଉତ୍ତରଦାୟୀ। 6 6 ଥର ଦିଲ୍ଲୀ ନିର୍ବାଚନରେ ବିଜେପି ହାରି ଯାଇଥିବା ବେଳେ କିପରି ଭାବେ ବ୍ୟାକଡୋର ଏଣ୍ଟ୍ରି କରିବ, ପଛ ଦ୍ୱାର ଦେଇ କିଭଳି ଭାବେ ଚୋର ଭାବେ ପ୍ରବେଶ କରିବ, ସେଥିପାଇଁ ଏ ଅଧ୍ୟାଦେଶ ଆଣିଛି। ଏବଂ ଏଇ ଯେଉଁ ପ୍ରସ୍ତାବିତ ଅଧ୍ୟାଦେଶରେ 3 ଜଣିଆ ଏକ କମିଟି ମୁଖ୍ୟ ରହିବ, ଯେଉଁ କମିଟିର ଚେୟାରମ୍ୟାନ୍ ମୁଖ୍ୟମନ୍ତ୍ରୀ ହେବେ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିବେ ଏବଂ ମୁଖ୍ୟ ଶାସନ ସଚିବ ରହିବେ। କିନ୍ତୁ ଅଧ୍ୟାଦେଶ ଅନୁସାରେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ କେନ୍ଦ୍ର ସରକାର ନିଯୁକ୍ତି ଦେବେ, ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ମଧ୍ୟ କେନ୍ଦ୍ର ସରକାର ନିଯୁକ୍ତି ଦେବେ। ତେବେ ଯେଉଁ କମିଟିଟି ଗଠନ କରାଗଲା, ସେ କମିଟିରେ ପୂର୍ଣ୍ଣ ବହୁମତରେ ଯାହା କିଛି ବି ପାରିତ ହେବ। ତେବେ ଏଥିରୁ ସ୍ପଷ୍ଟ ଯେ ବିଜେପି ସରକାର ଯେଉଁ ସାମ୍ବିଧାନିକ ଖଣ୍ଡପୀଠ ଯାହା ରାୟ ଦେଇଥିଲେ ତାହା ବିରୁଦ୍ଧରେ 6 6 ଥର ଦିଲ୍ଲୀ ନିର୍ବାଚନ ହାରି କିପରି ଭାବେ ଦିଲ୍ଲୀର ଶାସନ ଅକ୍ତିଆର କରିବ, ସେ କ୍ଷମତା ପିପାସୁ ବିଜେପି ଶେଷରେ ଏ ଅଧ୍ୟାଦେଶ ବଳରେ ଦିଲ୍ଲୀର ଶାସନ କ୍ଷମତା ନିଜ ହାତକୁ ନେବାକୁ ସଫଳ ହୋଇଛି। ବଡ଼ ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା, ଆମ ରାଜ୍ୟରେ ଦୀର୍ଘ 24 ବର୍ଷ ହେଲାଣି ବିପୁଳ ଜନମତରେ ବିଜେଡି ସରକାର ଶାସନ କରୁଛି ଜନମତ ପାଇ। ଆପଣ ଚିନ୍ତା କରନ୍ତୁ, ଦିଲ୍ଲୀରେ ମଧ୍ୟ ଯେଉଁ ଜନମତ ପାଇ ଯେଉଁ ସରକାର ଶାସନ କରୁଛି, ଆମ୍ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲଙ୍କ ସରକାର, ତା ବିରୁଦ୍ଧରେ କିପରି ଭାବେ ଆପଣ ଏ ଅଧ୍ୟାଦେଶକୁ ସଂସଦର ଉଭୟ ଗୃହରେ ସମର୍ଥନ କଲେ। କେଉଁ ବାଧ୍ୟବାଧକତା ଆପଣ ରହିଯାଇଛି, କେଉଁ ଚୋରି ଆପଣଙ୍କର ବିଜେପି ଧରି ଦେଇଛି ଯେ ଯାହା ଭୟରେ ବାରମ୍ବାର ସମଦୂରତା କଥା କହୁଥିବା ରାଜନୈତିକ ଦଳ କେଉଁ ବାଧ୍ୟବାଧକତାରେ କେନ୍ଦ୍ରରେ ଶାସିତ ଦଙ୍ଗାକାରୀ, ଗଣତନ୍ତ୍ର ଓ ସମ୍ବିଧାନ ହତ୍ୟାକାରୀ ବିଜେପି ଦଳକୁ ସମର୍ଥନ କଲା? ମୋର ବିଶ୍ୱାସ, ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ଏହାର ଦୃଢ଼ ଜବାବ ଦେବେ ଓ ବିଜେଡ଼ି ସରକାରକୁ ଭୁବନେଶ୍ୱରରୁ ଉଠାଇ ନେଇ ବଙ୍ଗୋପସାଗରରେ ଫିଙ୍ଗିଦେବେ। ରହୁଛି, ମୁଁ ବିଶ୍ୱନାଥ, ନମସ୍କାର।